ଧ୍ୟାନ ଗହୀର ମଧ୍ୟରେ ଜଗିଛି ମୃତ୍ୟୁ, ବାଜିରେ ଲାଗିଛି ଜୀବନ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଘା ନାହିଁ, ମୁକୁଳା ପଡ଼ିଛି ସୋଲାର ପାୱାର ପ୍ରକଳ୍ପ। ମଣିଆ ଗ୍ରାମସ୍ଥିତ କାରଖାନାରେ ସରକାରୀ ବିଦ୍ୟୁତ ବ୍ୟବହାର ହ୍ରାସ କରିବାକୁ 3.3 ମେଗାୱାଟର ସୋଲାର ପାୱାର ପ୍ରକଳ୍ପ ସ୍ଥାପନ କରାଯାଇଛି। ଧାନ ଗହୀର ମଧ୍ୟରେ ତିଆରି ହୋଇଛି ପ୍ରକଳ୍ପ। ମାତ୍ର ପ୍ରକଳ୍ପ ହେବା ଦିନରୁ ଏହାର ଚତୁର୍ପାର୍ଶ୍ୱ ମୁକୁଳା ରହିଛି, ଫଳରେ ଖାଦ୍ୟ ଅନ୍ୱେଷଣରେ ଏଠାକୁ ଆସୁଥିବା ଜୀବଜନ୍ତୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଜୀବନ ହରାଉଛନ୍ତି। ଏ ସମ୍ପର୍କରେ ବନ ବିଭାଗ ଅବଗତ ଥିଲେ ସୁଦ୍ଧା ନୀରବ ଦ୍ରଷ୍ଟା ପାଲଟିଥିବା ଅଭିଯୋଗ ହୋଇଛି। ଖାଲି ନାଁକୁ ମାତ୍ର ପାଚିରି କରିଛି, କିନ୍ତୁ ଆରମ୍ଭରୁ ଆଜିଠୁ ମାନେ ହାତୀ ଆଉ ବନ୍ୟଜନ୍ତୁଙ୍କ ଉତ୍ପାତ ଆମ ମଣିଆ ଗାଁରେ ପ୍ରାୟ ବର୍ଷକ 12 ମାସ ରହୁଛି। ଯଦି ହାତୀ ପଲ ସେ ଜାଗାରେ ପହଞ୍ଚନ୍ତି ତାହେଲେ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଗୋରୁ ସମସ୍ୟା ହେଉ ବା ହାତୀଠୁ ନଗେଇ ଜୀବଜନ୍ତୁ ମାନେ ଯୋଉ ଆମର ପ୍ରବେଶ କରୁଛନ୍ତି ମଣିଆକୁ, ବହୁତ ପ୍ରକାର କ୍ଷୟକ୍ଷତି ହେବାର ଅସୁବିଧା ରହୁଛି। ସରକାର କିଛି ପଦକ୍ଷେପ ନେଉନାହାନ୍ତି, କିମ୍ବା କମ୍ପାନୀ ପକ୍ଷ ବି କିଛି ଏଠି ପଦକ୍ଷେପ ନେଉନାହାନ୍ତି, ଯାହାକି ଖୋଲାରେ ଏଠି ଚାଲିଛି। ସୋଲାର ପ୍ରକଳ୍ପ ଚଳାଇବା ଦାୟିତ୍ୱ ବାଙ୍ଗାଲୋରର ଇପିସି ସର୍ଭିଲେନ୍ସ ଲି ନାମକ ଏକ ଏଜେନ୍ସିକୁ ଦିଆଯାଇଛି। ମାତ୍ର ଏଜେନ୍ସି ଟ୍ରାନ୍ସଫର୍ମର ଜଗାରଖା କରିବା ବଦଳରେ ଖୋଲା ଛାଡ଼ି ଦେଇଛି, ଫଳରେ ଅସୁରକ୍ଷିତ ଅବସ୍ଥାରେ ବନ୍ୟଜନ୍ତୁ। ପ୍ରାଚୀର ନାହିଁ, ସୁରକ୍ଷା ନାହିଁ, ଆଜି ସେପଟରେ ହାତୀ ଆଗେ ବି ଗୋଟେ ଅଜଗର ମଧ୍ୟ ସେ ଅଞ୍ଚଳରେ ଇଏ ହେଇଛି। ତ ଏଇଭଳି ବିଭିନ୍ନ ପ୍ରକାର ଇଏ ରହିଛି, ଅସୁବିଧା ରହିଛି। ଆମେ ଦୃଢ଼ ଦାବି କରୁଛୁ ପ୍ରଶାସନିକ ଅଧିକାରୀ କି ସେ ଅନୁମତି ନିଅନ୍ତୁ, କେଉଁ ହିସାବରେ ଦେଇଛନ୍ତି ତାର ଉତ୍ତର ଦିଅନ୍ତୁ, ଆଉ ଏହାକୁ ତୁରନ୍ତ ପାଚେରୀ ଘେରିକରି ବନ୍ଦ କରାନ୍ତୁ। ସାର୍, ତାର ଚାରିକର ସେ ବାଉଣ୍ଡ୍ରି କରିନି, ସେଇଟା ହାତୀ ଯିବା ବାଟ ରିପୋର୍ଟ ମଗାଇଛି, ସେ ରିପୋର୍ଟ ଦେଲା ପରେ ଯାହା କରିବୁ ନା। ସେଟା ଏବେ କଣ ସେଟା ହେଲାଣି, କୋଉ ବର୍ଷ ତ ହେଲାଣି, ଆଗରୁ କେତେ ଦିନ ହେଲାଣି ଉଷୁଣ ଥିଲା, ଏବେ ଉଠିଲା, ତାପରେ ଆମେ ଇନକ୍ୱାରୀ ତା ମାଗିଛୁ ନା, ଇନକ୍ୱାରୀ ସେ ଦଉଛି, ତାର କେତେ ଭୋଲ୍ଟେଜ ରଖିଛି, କେତେ କାପାସିଟି ଲଗେଇଛି, ସେଟା ଦବ ତ ମଗାଇଛି। ସାର୍, ସେଠି ସୁରକ୍ଷା କର୍ମୀ ବି ଗୋଟେ ଦିଟା ବି ରଖିନି। ହଁ, ମୁଁ ଦେଖୁଛି, ଏଟା ମଗାଇଥା ରିପୋର୍ଟ ସେ ଆସିସାରୁ, ଆସିଲା ପରେ ତାପରେ ଆମେ କଣ ଆକ୍ସନ ନବୁ। ଖାଲି ଏ ଗୋଟିଏ ନୁହେଁ, ରାଜ୍ୟର ଅଗଣିତ ପ୍ରକଳ୍ପ ଏଭଳି ଖୋଲା ମେଲାରେ ପଡି ରହିଛି, ଏବଂ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ଚୌଦ୍ୱାରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।